ହ୍ୟାଲୋ ବନ୍ଧୁମାନେ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ଭିଡ଼ିଓ। ଏହି ଭିଡ଼ିଓରେ ଆପଣମାନେ ଶିଖିପାରିବେ ପନିପରିବାର ନାମ ଇଂଲିଶ ଟୁ ଓଡ଼ିଆ। ତେବେ ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। କାକୁଡ଼ି। କାକୁଡ଼ିକୁ ଇଂଲିଶରେ କୁହନ୍ତି କୁକୁମ୍ବର। କାକୁଡ଼ିକୁ ଇଂଲିଶରେ କୁହନ୍ତି କୁକୁମ୍ବର। ସେହିପରି ମୂଳାକୁ କ'ଣ କୁହନ୍ତି ନା ରେଡ଼ିସ୍ ବୋଲି କୁହନ୍ତି। ମୂଳାକୁ କ'ଣ କୁହନ୍ତି ନା ରେଡ଼ିସ୍। ତ ଅଦାକୁ କ'ଣ କୁହନ୍ତି? ଅଦାକୁ ଇଂରାଜୀରେ ଜିଞ୍ଜର ବୋଲି କୁହନ୍ତି। ଅଦାକୁ କ'ଣ କୁହନ୍ତି ନା ଜିଞ୍ଜର ବୋଲି କୁହନ୍ତି। ପଣସ। ପଣସକୁ ଇଂରାଜୀରେ କ'ଣ କୁହନ୍ତି ନା ଜାକ୍ ଫ୍ରୁଟ୍ ବୋଲି କୁହନ୍ତି। ଇଂରାଜୀରେ କ'ଣ କୁହନ୍ତି ନା ଜାକ୍ ଫ୍ରୁଟ୍। ଠିକ୍ ଅଛି, ତେବେ ଚାଲନ୍ତୁ ଅନ୍ୟଟି ଦେଖିବା। ଭେଣ୍ଡି। ଭେଣ୍ଡିକୁ ଇଂରାଜୀରେ ଲେଡ଼ି ଫିଙ୍ଗର ବୋଲି କୁହନ୍ତି କିମ୍ବା କହିବା ଓକ୍ରା ମଧ୍ୟ କୁହନ୍ତି। ତ ଗାଜରକୁ କ'ଣ କୁହନ୍ତି ନା ଗାଜରକୁ କ୍ୟାରଟ୍ ବୋଲି କୁହନ୍ତି। ଗାଜରକୁ କ'ଣ କୁହନ୍ତି ନା କ୍ୟାରଟ୍। ଠିକ୍ ଅଛି, ତେବେ ଚାଲନ୍ତୁ ଅନ୍ୟଟି ଦେଖିବା। ସବୁଜ କୋବି। ସବୁଜ କୋବିକୁ ଇଂରାଜୀରେ ବ୍ରକଲି କୁହନ୍ତି। କ'ଣ କୁହନ୍ତି ନା ବ୍ରକଲି। ତାପରେ ଆସିଲା କ'ଣ ନା ବାଇଗଣ। ବାଇଗଣକୁ କୁହନ୍ତି ବ୍ରିଞ୍ଜାଲ କିମ୍ବା କହନ୍ତି ବ୍ରିଞ୍ଜ ମଧ୍ୟ କୁହନ୍ତି କିମ୍ବା ଏହାକୁ କହିବା ଏଗ୍ ପ୍ଲାଣ୍ଟ ମଧ୍ୟ କହିବା। ଠିକ୍ ଅଛି। ତାପରେ ଶିମ୍ବ। ଶିମ୍ବକୁ ଇଂରାଜୀରେ ବିନ୍ସ ବୋଲି କୁହନ୍ତି। କ'ଣ କୁହନ୍ତି ଶିମ୍ବକୁ ନା ବିନ୍ସ ବୋଲି କୁହନ୍ତି। ଠିକ୍ ଅଛି। ବିଟ୍। ବିଟ୍କୁ ଇଂରାଜୀରେ ବିଟ୍ ରୁଟ୍ ବୋଲି କୁହନ୍ତି, ବିଟ୍ ରୁଟ୍। ତ ସାରୁକୁ କ'ଣ କୁହନ୍ତି? ସାରୁକୁ କୁହନ୍ତି ଆରୁମ୍। ସାରୁକୁ ଆରୁମ୍ କୁହନ୍ତି। ଶିମଳା ଲଙ୍କା। ଶିମଳା ଲଙ୍କାକୁ କୁହନ୍ତି କାପ୍ସିକମ୍। କ'ଣ କୁହନ୍ତି ନା କାପ୍ସିକମ୍ ବୋଲି କୁହନ୍ତି। ପୋଦିନା ପତ୍ର। ପୋଦିନା ପତ୍ରକୁ ମିଣ୍ଟ ଲିଭ୍ସ ବୋଲି କୁହନ୍ତି। ପୋଦିନା ପତ୍ର, ମିଣ୍ଟ ଲିଭ୍ସ। ଛତୁ। ଛତୁକୁ କୁହନ୍ତି ମସରୁମ୍। ଛତୁକୁ କ'ଣ କୁହନ୍ତି ନା ଇଂରାଜୀରେ ମସରୁମ୍ ବୋଲି କୁହନ୍ତି। ଠିକ୍ ଅଛି, ତେବେ ଚାଲନ୍ତୁ ଅନ୍ୟଟି ଦେଖିବା। ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଇଂରାଜୀରେ କରି ଲିଭ୍ସ ବୋଲି କୁହନ୍ତି। ଭୃସଙ୍ଗ ପତ୍ର, କରି ଲିଭ୍ସ। ତାପରେ ଆସିଲା ଲାଉ। ଲାଉକୁ ଇଂରାଜୀରେ ବଟଲ ଗଡ୍ ବୋଲି କୁହନ୍ତି। ଇଂରାଜୀରେ ବଟଲ ଗଡ୍। ଧନିଆ ପତ୍ର। ଧନିଆ ପତ୍ରକୁ ଇଂରାଜୀରେ କରିଏଣ୍ଡର ଲିଭ୍ସ ବୋଲି କୁହନ୍ତି। ଧନିଆ ପତ୍ର, କରିଏଣ୍ଡର ଲିଭ୍ସ। କଲରା, ବିଟର ଗଡ୍। କଲରା, ବିଟର ଗଡ୍। ରସୁଣକୁ ଇଂରାଜୀରେ ଗାର୍ଲିକ୍ ବୋଲି କୁହନ୍ତି। ରସୁଣକୁ ଇଂରାଜୀରେ କ'ଣ କୁହନ୍ତି ନା ଗାର୍ଲିକ୍ କୁହନ୍ତି। ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ସ୍ପିନେଚ୍ କହନ୍ତି। ଇଂରାଜୀରେ କ'ଣ କୁହନ୍ତି ନା ସ୍ପିନେଚ୍ କହନ୍ତି। ନାଲି ଲଙ୍କା। ନାଲି ଲଙ୍କାକୁ ଇଂରାଜୀରେ ରେଡ୍ ଚିଲି କୁହନ୍ତି। କ'ଣ କୁହନ୍ତି ନା ରେଡ୍ ଚିଲି। ସେହିପରି କଞ୍ଚା ଲଙ୍କାକୁ ଇଂରାଜୀରେ ଗ୍ରୀନ୍ ଚିଲି କୁହନ୍ତି। କ'ଣ କୁହନ୍ତି? Green chilli. କଇଁଆ। କଇଁଆ କିମ୍ବା ତେନ୍ତୁଳି, ତାହାକୁ ଇଂରାଜୀରେ କହିବା ଟାମାରିଣ୍ଡ, ଟାମାରିଣ୍ଡ। ଲଙ୍କା, ସେ ଲାଲ ଲଙ୍କା ହେଉ କିମ୍ବା କଞ୍ଚା ଲଙ୍କା ହେଉ, ଲଙ୍କା ତ ଲଙ୍କା ହୋଇଥାଏ। ତେଣୁ ଆମେ କହିବା ଚିଲି। କ'ଣ କହିବା ନା ଚିଲି କହିବା। ଜହ୍ନି। ଜହ୍ନିକୁ ଇଂରାଜୀରେ ରିଜ୍ ଗଡ୍ ବୋଲି କୁହନ୍ତି। କ'ଣ କୁହନ୍ତି ନା ରିଜ୍ ଗଡ୍। କଖାରୁ। କଖାରୁକୁ ପମ୍ପକିନ୍ ବୋଲି କହନ୍ତି। କ'ଣ କୁହନ୍ତି ନା ପମ୍ପକିନ୍। ତାପରେ ଆସିଲା ମେଥି ଶାଗ। ମେଥି ଶାଗକୁ ଫେନୁଗ୍ରିକ୍ ଲିଭ୍ସ ବୋଲି କହନ୍ତି। କ'ଣ କୁହନ୍ତି ନା ଫେନୁଗ୍ରିକ୍ ଲିଭ୍ସ। ତ ପନିପରିବା ଗୁଡ଼ିକ କ'ଣ କୁହନ୍ତି? ସବୁ ପନିପରିବା ଗୁଡ଼ିକୁ ଆମେ କହିବା ଇଂରାଜୀରେ ଭେଜିଟେବଲ୍, ଭେଜିଟେବଲ୍ସ। ଠିକ୍ ଅଛି। ତ ସଜନା ଛୁଇଁକୁ କ'ଣ କୁହନ୍ତି? ଡ୍ରମ୍ ଷ୍ଟିକ୍। ସଜନା ଛୁଇଁକୁ ଡ୍ରମ୍ ଷ୍ଟିକ୍ କହନ୍ତି। ସେହିପରି ସଜନା ଶାଗକୁ କ'ଣ କୁହନ୍ତି ନା ମୋରିଙ୍ଗା ଲିଭ୍ସ ବୋଲି କହନ୍ତି। ସଜନା ଶାଗକୁ କ'ଣ କୁହନ୍ତି ନା ମୋରିଙ୍ଗା ଲିଭ୍ସ। ଗ୍ରୀନ୍ ମଟର। ଗ୍ରୀନ୍ ମଟରକୁ ଇଂରାଜୀରେ ଗ୍ରୀନ୍ ପିସ୍ ବୋଲି କୁହନ୍ତି। ଗ୍ରୀନ୍ ମଟରକୁ ଗ୍ରୀନ୍ ପିସ୍। ତ ଆଉ ଦେଖିବା ଖଡ଼ା ଶାଗ। ଖଡ଼ା ଶାଗକୁ କହନ୍ତି ଇଂରାଜୀରେ ଅମରନ୍ଥ ଲିଭ୍ସ, ଅମରନ୍ଥ ଲିଭ୍ସ। ଫୁଲକୋବି। ଫୁଲକୋବିକୁ କଲି ଫ୍ଲାୱାର ବୋଲି କହନ୍ତି। କ'ଣ କହନ୍ତି ନା କଲି ଫ୍ଲାୱାର। ପୋଇ। ପୋଇକୁ ଆମେ ଇଣ୍ଡିଆନ୍ ସ୍ପିନିଚ୍ ବୋଲି କହୁ। କ'ଣ କହିଥାଉ ନା ଇଣ୍ଡିଆନ୍ ସ୍ପିନିଚ୍। ତାପରେ ପିଆଜ ଗଛ। ପିଆଜ ଗଛକୁ ଆମେ କହିବା ଗ୍ରୀନ୍ ଅନିଅନ୍, ଗ୍ରୀନ୍ ଅନିଅନ୍। ଉଲକୋବି। ଉଲକୋବିକୁ ଟର୍ନିପ୍ କୁହନ୍ତି, ଟର୍ନିପ୍। ତାପରେ କ'ଣ ନା ଝୁଡ଼ୁଙ୍ଗ। ଝୁଡ଼ୁଙ୍ଗକୁ ଆମେ କହିବା ଲଙ୍ଗ ବିନ୍ସ। ଝୁଡ଼ୁଙ୍ଗକୁ ଲଙ୍ଗ ବିନ୍ସ କହିବା। ତାପରେ ଆସିଲା ଗୁଆର ଛୁଇ। ଗୁଆର ଛୁଇକୁ କୁହନ୍ତି କ୍ଲଷ୍ଟର ବିନ୍ସ, କ୍ଲଷ୍ଟର ବିନ୍ସ। ମକା। ମକାକୁ କହିବା କର୍ନ। ମକାକୁ କର୍ନ କହିବା। ତାପରେ ସାରୁପତ୍ର। ସାରୁପତ୍ରକୁ କହିବା କଲକାସିଆ ଲିଭ୍ସ, କଲକାସିଆ ଲିଭ୍ସ। କଳମ ଶାଗ। କଳମ ଶାଗକୁ କହିବା ୱାଟର ସ୍ପିନାଚ୍। କହିବା ଆମେ ୱାଟର ସ୍ପିନାଚ୍। ଲେମ୍ବୁ। ଲେମ୍ବୁକୁ କହିବା ଆମେ ଲିମନ୍। ଇଂରାଜୀରେ ଆମେ କ'ଣ କହିବା ନା ଲିମନ୍ କହିବା। କାଙ୍କଣକୁ କ'ଣ କହିବା? କାଙ୍କଣକୁ କହିବା ସ୍ପାଇନ୍ ଗଡ୍ ବୋଲି କହିବା। କ'ଣ କହିବା ନା ସ୍ପାଇନ୍ ଗଡ୍ ବୋଲି କହିବା। ଠିକ୍ ଅଛି। ତାପରେ ଆସିଲା ଦେଶୀ ଆଳୁ। ଦେଶୀ ଆଳୁକୁ କହିବା ୟମ୍। ଦେଶୀ ଆଳୁକୁ ୟମ୍ ବୋଲି କହିବା। କଞ୍ଚା କଦଳୀ। କଞ୍ଚା କଦଳୀକୁ କହିବା ର ବାନାନା। କଞ୍ଚା କଦଳୀ କ'ଣ କହିବା ନା ର ବାନାନା ବୋଲି କହିବା। କୁନ୍ଦୁରି। କୁନ୍ଦୁରିକୁ କହିବା ତେଣ୍ଡଲି। ତେଣ୍ଡଲି ବୋଲି କହିବା କୁନ୍ଦୁରିକୁ। ଠିକ୍ ଅଛି। କଞ୍ଚା ଅମୃତଭଣ୍ଡା। କଞ୍ଚା ଅମୃତଭଣ୍ଡାକୁ ର ପପୟା ବୋଲି କହନ୍ତି। ଠିକ୍ ଅଛି, ର ପପୟା। ତାପରେ ଟମାଟର। ଟମାଟରକୁ କୁହନ୍ତି ଟମାଟୋ। ଇଂରାଜୀରେ ଟମାଟୋ ବୋଲି କୁହନ୍ତି। ଓଉକୁ କ'ଣ କହନ୍ତି ଇଂରାଜୀରେ? ଓଉକୁ ଇଂରାଜୀରେ ଡିଲେନିଆ ଇଣ୍ଡିକା ବୋଲି କୁହନ୍ତି। କୁହନ୍ତି କ'ଣ ନା ଡିଲେନିଆ ଇଣ୍ଡିକା। ତାପରେ ଆସିଲା କ'ଣ ନା ଆଳୁ। ଆଳୁକୁ ଆମେ କହିବା ପଟାଟୋ। ଆଳୁକୁ କ'ଣ କହିବା? ପଟାଟୋ। କନ୍ଧମୂଳ। କନ୍ଧମୂଳକୁ କହିବା ସୁଇଟ୍ ପଟାଟୋ। ଇଂରାଜୀରେ କନ୍ଧମୂଳକୁ ସୁଇଟ୍ ପଟାଟୋ ବୋଲି କୁହନ୍ତି। ଠିକ୍ ଅଛି। ବନ୍ଧାକୋବି। ବନ୍ଧାକୋବିକୁ ଇଂରାଜୀରେ କ୍ୟାବେଜ୍। ବନ୍ଧାକୋବିକୁ ଇଂରାଜୀରେ କହନ୍ତି କ୍ୟାବେଜ୍। ତ ବନ୍ଧୁମାନେ, ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ସମୀକ ପ୍ରଧାନ ଲେଖି ସର୍ଚ୍ଚ କରନ୍ତୁ କିମ୍ବା ୱାର୍ଡ ଇଂଲିଶ ଗୁରୁ ଲେଖି ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। So thank you for watching. Please don't forget to subscribe my channel.